ଅନନ୍ୟ ସେବକ ଅନନ୍ତ ଭୋଗରାଇର ଆଦର୍ଶ ଓ ଯୋଗ୍ୟତମ ପୁତ୍ର ଥିଲେ ସେ ଥିଲେ କର୍ମବୀର। ଶିକ୍ଷକତାରୁ ଆରମ୍ଭ କରି ରାଜନେତା ହେବାରେ ସେ ଅର୍ଜନ କରିଛନ୍ତି ଅସୀମ ସଫଳତା। ସେହିଭଳି ଜଣେ ଜନସେବକଙ୍କୁ ହରାଇ ଦଳଗତ ନିର୍ବିଶେଷରେ ଝୁରୁଛି ଭୋଗରାଇବାସୀ। ତାଙ୍କ ମହାଯାତ୍ରାର 10ମ ଦିନରେ ପୂଜ୍ୟ ପୂଜା ଫାଉଣ୍ଡେସନ ତରଫରୁ ଏକ ସ୍ମୃତିଚାରଣ ସଭା ଆୟୋଜିତ କରାଯାଇଥିଲା। ଏଥିରେ ସଭାପତି ଅଲେଖ ରଞ୍ଜନ ପାଠୀଙ୍କ ସଭାପତିତ୍ୱରେ ବିଜେପି, ବିଜେଡି ଓ କଂଗ୍ରେସ ଦଳର ବହୁ ନେତୃବୃନ୍ଦ ଏବଂ କର୍ମୀମାନେ ଯୋଗଦେଇ ଦିବଂଗତ ଅନନ୍ତ ଦାସଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କ ଅମରାତ୍ମାର ସଦ୍ଗତି କାମନା କରିଥିଲେ। ସେ ଜଣେ ଦକ୍ଷ ରାଜନେତା ଓ ଜନସେବକ ହୋଇଥିବାରୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭୋଗରାଇବାସୀ ଆଉ ଜଣେ ଯେ ଅନନ୍ତ ଦାସଙ୍କୁ ଜନ୍ମ ନ ଦେବ ସେ କଥା କିଏ କହିପାରିବ ବୋଲି କଳ୍ପନା ମଧ୍ୟ କରିଥିଲେ ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ନେତୃବୃନ୍ଦମାନେ ନିଜର ଜନସେବା କାର୍ଯ୍ୟ ଜାରି ରଖିବେ ବୋଲି ମଧ୍ୟ ସଂକଳ୍ପବଦ୍ଧ ହୋଇଥିଲେ। ସ୍ୱର୍ଗତ ଅନନ୍ତ ଦାସ ଚାରି ଥରର ବିଧାୟକ ଏବଂ ରାଜ୍ୟର ମନ୍ତ୍ରୀ ମଧ୍ୟ ଥିଲେ। ଅନନ୍ତ ଦାସଙ୍କର ଭୋଗରାଇ ପ୍ରତି ଯଥେଷ୍ଟ ଅବଦାନ, ଆଜି ସେ ଅବଦାନ ବିଷୟରେ ସବୁ ବ୍ୟକ୍ତିବିଶେଷ ସେଠି ବଖାଣିଲେ ଏବଂ ଅବିସ୍ମରଣୀୟ ଅବଦାନ। ଭୋଗରାଇରେ ପୂର୍ବରୁ ଯାହା ହେଇନଥିଲା ଅନନ୍ତ ଦାସଙ୍କର କାର୍ଯ୍ୟକାଳ ଭିତରେ ତାହାଠାରୁ ଯଥେଷ୍ଟ ପରିମାଣରେ ଭୋଗରାଇର ଉନ୍ନତି ପରିଲକ୍ଷିତ ହୋଇଛି ଏବଂ ସେ କରିଛନ୍ତି। ସେ ଜଣେ କର୍ମବୀର ଥିଲେ। ବାସ୍ତବରେ ଅନନ୍ତ ଦାସଙ୍କର ସ୍ମୃତିଚାରଣ କରିବା ପାଇଁ ମଧ୍ୟ ଆମ ପାଖରେ ଭାଷା ନାହିଁ, ଏଭଳି ଭାବରେ ତାଙ୍କର କର୍ମମୟ ଜୀବନର ପାରଦର୍ଶିତା ଥିଲା। ପରିଶେଷରେ ସେହିଭଳି ମହାନ ଆତ୍ମାଙ୍କୁ ଆମେ ଆଜି ପୂଜ୍ୟ ପୂଜା ପରିଷଦ କମର୍ଦ୍ଦା ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ନିଜକୁ ଧନ୍ୟ ଏବଂ କୃତାର୍ଥ ମନେ କରୁଛୁ। ଭୋଗରାଇର ଗତାନୁଗତିକ ଧାରାକୁ ବଦଳାଇ ଏକ ସଂସ୍କାର ଭିତ୍ତିକ କାର୍ଯ୍ୟକ୍ରମକୁ ଯେ ସଫଳ ରୂପାୟନ ଦେଇଛନ୍ତି। ଆଜି ଯେଉଁ ଭୋଗରାଇର ବିକାଶର ଧାରା ଛୁଟିଛି ତାର ସମସ୍ତ ଶ୍ରେୟ ହେଉଛନ୍ତି ସେହି ଶ୍ରୀଯୁକ୍ତ ଅନନ୍ତ ଦାସ ମହୋଦୟଙ୍କର। ଭୋଗରାଇର ଗାଁ ଗାଁକୁ ରାସ୍ତାଘାଟର ସୁବିଧା, ଗାଁ ଗୁଡ଼ିକରେ ପାନୀୟ ଜଳର ବ୍ୟବସ୍ଥା, ତାର ସାରି ଭୂସୁନ୍ଦର ଭଳି ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକର ବିକାଶ ଏବଂ ବହୁମୁଖୀ ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟକାରୀ ଦକ୍ଷତା ଯୋଗୁଁ ସେ ଆଜି ସମଗ୍ର ଜନମାନସରେ ପରିଚିତ ହୋଇଯାଇଛନ୍ତି ଏବଂ ପ୍ରଶଂସନୀୟ ମଧ୍ୟ।